ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ତୋରେ ଶରଣ ଗଲିରେ ମୁରଲି ଏଇ ନୋଟେସନଟା ଦେଉଛି। ଆଶା ଅଛି ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ ଦେଖିବା, ଇଏ ଇଏ ଗୀତଟି ଏକ୍ଚୁଆଲି ଶଙ୍କରାଭରଣ ରାଗ ଉପରେ ଆଧାରିତ ହେଲା। ଶଙ୍କରାଭରଣ ରାଗର ମୁଁ ସ୍ୱର କହିଦେଉଛି କ'ଣ କ'ଣ। ଦେଖନ୍ତୁ, ମୁଁ ଡି ସାର୍ପ ମେଜର ସ୍କେଲ ହେଉଛି ହେଲା। ଡି ସାର୍ପ ମେଜର ସ୍କେଲରେ କହିଦେଉଛି, ଇଏ ହେଲା ଡି ସାର୍ପ ମେଜର। ଏତିକି ଉପରେ ହିଁ ଗୀତଟି ହେଇଛି। ସ୍ଥାୟୀଟେ ଅନ୍ତରାଟେ ଆପଣମାନଙ୍କୁ ଦେଇଦେଉଛି, ଗୀତକୁ ଉଠେଇବେ କିଛି ଅସୁବିଧା ନାହିଁ। ନର୍ମାଲ ଗୀତଟି, ଆଉ ମ୍ୟୁଜିକ୍ ଦେଉନି। ମ୍ୟୁଜିକ୍ କାହିଁକି ଦେଉନି ନା, ମୁଁ ଗୋଟେ ଭିଡ଼ିଓ କରିଥିଲି, କପିରାଇଟ୍ କ୍ଲେମ୍ ହେଲା, ତେଣୁକରି ମୁଁ ବାରମ୍ବାର ଆକୁ ଚେଷ୍ଟା କଲି ଲୋଡ଼୍ କରିବାକୁ, କପିରାଇଟ୍ କ୍ଲେମ୍ ହେଲା, ମୁଁ କାଟିଦେଇଛି। ତଥାପି ଏବେ ଚେଷ୍ଟା କରୁଛି, କେବଳ ହାରମୋନିୟମ୍ରେ ଖାଲି ସ୍ଥାୟୀ ଟିକିଏ ଅନ୍ତରା ଟିକିଏ କହିଦେଉଛି। ଆଉ ଯଦି ଗୀତଟାକୁ ଉଠାନ୍ତୁ, ଆଉ ମୁଁ ଆଉ ମ୍ୟୁଜିକ୍ ଦେଉନି, ଯେହେତୁ କପିରାଇଟ୍ କ୍ଲେମ୍ ହେଲା, ସେଥିପାଇଁ ମୁଁ ଆକୁ ଦେଉନି। ଠିକ୍ ଅଛି, ଖାଲି ସ୍ଥାୟୀ ଟିକିଏ ଅନ୍ତରା ଟିକିଏ ଆଗା ଗୀତର, ଆପଣମାନେ ସେଇଟାକୁ ଗାଇବାକୁ ଚେଷ୍ଟା କରିବେ ହେଲା। କ୍ଷମା କରିବେ, ମ୍ୟୁଜିକ୍ ଦେଉଥିଲି ଆଉ ଦେଲିନି ହେଲା। ଅଛି ମ୍ୟୁଜିକ୍ ଲେଖିଛି, କିନ୍ତୁ ତାକୁ ମୁଁ କହୁନି, ଲୁଚାଇ ଦେଇଛି ହେଲା। ଦେଖନ୍ତୁ ଖାଲି ଗୀତଟା ମୁଁ ଟିକିଏ କହିଦେଉଛି, ଇଏ ସା ରେ ଗା ମା ପା ଧା ନି ସା, ପୁଣି ଏଇଟା ସା ହେଲେ ତଳକୁ ସା ନି ଧା ପା, ତା ତଳକୁ ଅଛି ମାଗାରେ ସା, ଇଏ ହେବ ଆଉ କିଛି ଇଏ ନାହିଁ। ଖାଲି ଗୀତଟାକୁ ମୁଁ ଟିକିଏ କହିଦେଉଛି, ସା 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 ଗା ରେ ଗା ସା ରେ ସା ନି ତୋରେ ଶରଣ ଗଲି ରେ ଏ ମୁରଲି ତୋରେ ଶରଣ ଗଲି ରେ ମୁରଲି। ଦେଖନ୍ତୁ, ସା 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 ଗା ରେ ଗା ସା ରେ ସା ନି ପାନି ନି ସା ରେ ଗା ମା ରେ ଗା ରେ ଗା ପା ମା ଗା ରେ ସା ରେ ଗା ରେ ତୁ ତୋରେ ଶରଣ ଗଲି ରେ ମୁରଲି। ଦିନେ ନ ଡାକିବୁ ସାରେ ମା ମା ପା ଧା ପା ମା ଗା ରାଧିକା ବୋଲି ରେ ମୁରଲି। ଦିନେ ନ ଡାକିବୁ ସାରେ ମା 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 ପା ଧା ପା ମା ଗା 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 ରେ ସା ସା ଗା ଗା ରେ ରେ ସା ସାରେ ଗା ସାରେ ଗା ସାରେ ସାରେ ଗା ସାରେ ଗା ମା ରେ ଗା ରେ ଗା ପା ମା ଗା ରେ ରେ ସା ସାରେ ଗା ରେ ତୋରେ ମୁର ମୁରଲି ଗା ରେ ରେ ସା ସାରେ ଗା ମୁରଲି ତୋରେ ଶରଣ ଗଲି ରେ ମୁରଲି। ଇଏ ହେଲା ସ୍ଥାୟୀ ଅନ୍ତରା ପାର୍ଟ, ଆମେ ଦେଖିବା ଏହାପରେ। ଏବେ ଦେଖିବା ଅନ୍ତରା, ସେ ସେ ନନ୍ଦ ସେ ନନ୍ଦ ସୁତ ମୁ ଗା ଗା ପା ମା ଗା ମା ଗା ମା ପା ପା ପା। ଦେଖନ୍ତୁ, ସେ ନନ୍ଦ ସୁତ ମୁ ଗା ଗା ପା ମା ଗା ମା ଗା ମା ପା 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 ରାଜକୁ ପାପା ପାମା ମାରି ମାଧା ପାଧା ପା ମା ଗାରେ ଗାରେ ସା। ଆଉ ଥରେ, ସେ ନନ୍ଦ ସୁତ କୁମାରୀ, ସେ ନନ୍ଦ ସା ସା ଗା ମା ସେ ନନ୍ଦ ସୁ ସେ ନନ୍ଦ ସୁତ ମୁ ସା ଗା ମା ପାଧାନି ଧା ପାପା। ଏଠି କ'ଣ ହେଇଛି କହିଲେ ନା, କୋମଳନୀଟା ବ୍ୟବହାର ହେଇଛି। ଏକ୍ଚୁଆଲି ଶଙ୍କରାଭରଣ ରାଗ ହେଲେ ମଧ୍ୟ କୋମଳନୀଟା ଗୋଟେ ଲାଗିଛି। ଆଉ ଗୋଟେ ଜାଗାରେ ଗୋଲ ବୁଲେଇଥି ଦେଖିବେ,
ହେଲା ସେଇଠାରେ ଗୁଆ ଲାଗିଛି। ତ ସେଠି କ'ଣ ହେଇଛି ନା ଟିକେ ଟିକେ ଯେଉଁ ଗାଡ଼ ଲାଗୁଛି ଏଠି ମଧ୍ୟ କୋମଳନୀଟା ଲାଗିଛି। ଦେଖନ୍ତୁ ଶ୍ରୀନନ୍ଦ ସୁତ ମୁ ସାଗାମା ପାଧାନି ଧା ପାପା ରାଜକୁ ପାପା ପାମା ମାଧା ପାଧା ପାମା ଗା ପାମା ଗାରେ ସା ରି। ଟିକେ ଟିକେ ଅଲଗା ହେଇଛି କେଉଁଠି ସେଠାରେ ଅଲଗା ଆଗ ରିଟାରେ ଅଲଗା ହେଇଥିଲା ଏଠି ମାଆଟା ଟିକେ ଅଲଗା ଅଛି। ଦେଖିବେ ମୁଁ ଏଇଟାକୁ ବହୁତ ସାଫ ସୁତୁରା କରିକିରି ଦେଇଥିଲି କିନ୍ତୁ ସେ ଭିଡ଼ିଓ ଜମା ହେଲାନି ଆଉ କପିରାଇଟ୍ କ୍ଲେମ୍ ବାରମ୍ବାର ହେଲା ସବୁ କାଟୁକୁଟି କରି ହେଲେ ହେଲେ ହେଲାନି କ୍ଷମା କରିବେ। ଏ ଗୀତଟାକୁ ମୁଁ ସର୍ଟକଟ୍ରେ ଏମିତି ଆକା କହିଦେଉଛି କିନ୍ତୁ ମୋର ଏମିତି କହିବାର କିଛି ମତଲବ ନାହିଁ ତଥାପି ଇଆଡ଼େ ସିଆଡ଼େ ହେଲେ ମଧ୍ୟ ଜାଣିକିରି ଇଆଡ଼େ ସିଆଡ଼େ କଲା ଭଳିଆ ମୋତେ ଲାଗୁଛି ବୁଝିଲେ। ବହୁତ କୋସିସ କରିଛି ଡାଉନ ମାନେ ଅପଲୋଡ଼ କରିବା ପାଇଁ କିନ୍ତୁ ବାରମ୍ବାର କପିରାଇଟ୍ କ୍ଲେମ୍ ହେଇଛି କ୍ଷମା କରିବେ। ଆଉ ଆର ଟିକିଏ ହକ ଅଛି ମୁଁ କହିଦେଉଛି ତାପରେ ଏଇ ଭିଡ଼ିଓକୁ ଏତିକିରେ ହିଁ ଶେଷ କରିଦେବି ବୁଝିପାରିଲେ। ବଂଶୀ ଦେଲୁ ସିନା ମାମା ମାମା ମାପା ପାମା ଗା ପରତେ ଗାଗାରେ ରେ ସା ପରତେ କରି ସାରେ ଗା ରେ ମୁରଲି। ଏଠି ଦେଖନ୍ତୁ ହେଠି ଗାଁଟା ଲାଗିଛି ଗୋଲ ବୁଲେଇ ଦେଇଛି ମୁଁ କୋମଳ ଗାଁ ଲାଗିଛି ତେଣୁକରି ଆଉ ବେଶୀ କିଛି ନ କହିକିରି ଜଷ୍ଟ ସର୍ଟକଟ୍ରେ ମୁଁ ଗୀତଟାକୁ କହିଦେଉଛି ଖାଲି ଆପଣ ଟିକେ ଟିକେ ପ୍ରାକ୍ଟିସ୍ କରିପାରିବେ ଏଇଠୁ ଦେଖିକିରି ବି ବଜେଇ ପାରିବେ ମୁଁ ପୁରା ଇଏଟା ଛାଡ଼ିଦେବି ଆର ସ୍କ୍ରିନ୍ସଟ୍ ନେବା ପାଇଁ ହେଲା ନା। ପରତେ ଗାଗାରେ ରେ ସା କରି ସାରେ ସାରେ ଗା ରେ ମୁରଲି ସାରେ ଗାମା ସାରେ ଗାମା ରେ ଗା ରେ ଗା ପାମା ଗାରେ ରେ ସା ସାରେ ଗାରେ ତୋରେ ଶରଣ ଗଲି ରେ ମୁରଲି। ୟା ପରେ ଆଉ ଥରେ ମ୍ୟୁଜିକ୍ ଅଛି ମ୍ୟୁଜିକ୍ ଉପରେ ପୁଣି ଆଉ ଥରେ ଅନ୍ତରା ହେବ ତେଣୁକରି ଗୀତଟାକୁ ଯେତିକି ଭଲରେ ମୁଁ କରିଥିଲି ମୋତେ ନୋଟେସନ୍ କରିକି ଦେବା ପାଇଁ ମୋତେ ଖରାପ ଲାଗୁଛି ଏଥିପାଇଁ ଦୁଇଥର ରେକର୍ଡ଼ିଂ କରି ଛାଡ଼ିଲେଣି ତାକୁ ବାରମ୍ବାର କପିରାଇଟ୍ କ୍ଲେମ୍ ହେଉଛି ମୁଁ ଆଉ ପବ୍ଲିକ୍ କରିପାରୁନି କ୍ଷମା କରିବେ। ତଥାପି ଆପଣଙ୍କୁ ଟିକେ ଟିକେ କହିଦେଲି ଇଏ ବି ଯଦି କପିରାଇଟ୍ କ୍ଲେମ୍ ହେଲା ତାକୁ ବି ବନ୍ଦ କରିଦେବି। ୟା ପରେ ଯେଉଁ ଭିଡ଼ିଓ ଛାଡ଼ିକି ଦରକାର ପଡ଼ିଲେ ଆପଣମାନଙ୍କୁ ସୂଚନା ଦେଇଦେଇ ଯେ ଏ ଭିଡ଼ିଓରେ ଏ ପ୍ରୋବ୍ଲେମ୍ ହେଲା ହେଲି ସିନା ମୋତେ ଏଇ ଭିଡ଼ିଓ ପାଇଁ ଭିଡ଼ିଓ କରିବା ପାଇଁ ବା ଏଇ ଗୀତର ନୋଟେସନ୍ କରିବା ପାଇଁ ହେଲା ଆଉ କରିବା ପାଇଁ ମୋତେ ଅନୁରୋଧ କରିବେନି ମୁଁ କରିପାରିବି ନାହିଁ କାହିଁକି ନା ବାରମ୍ବାର ଏଇଟାରେ ଏ ଗୀତରେ କପିରାଇଟ୍ କ୍ଲେମ୍ ହେଉଛି ହେଲା। ଆଜି ଏତିକି ଏଇ ଭିଡ଼ିଓକୁ ମୁଁ ଶେଷ କରୁଛି। ଦେଖନ୍ତୁ ଯଦି କାହାର କିଛି ଅସୁବିଧା ହେଲା ମୋତେ ବରଂ ଫୋନ୍ କଲେ ମାଗିଲେ ମୁଁ ଦେଇଦେବି ତା'ର ନୋଟ୍ର ସ୍କ୍ରିନ୍ସଟ୍ ନେବା ପାଇଁ ସିନା ହଁ ପୁରା ଗୀତର ମୁଁ ଲେଖିଦେଇଛି ଯାହା ତାକୁ ସ୍କ୍ରିନ୍ସଟ୍ ଦେବା ପାଇଁ ଦେଇଦେଇ ଏ ଭିଡ଼ିଓ ପାଇଁ ମୋତେ କ୍ଷମା କରିବେ ମୁଁ କମ୍ପ୍ଲିଟଲି ଯଦିଓ ଦେଇପାରୁନି ଖାଲି ଗୀତଟାକୁ ଟିକିଏ ଦେଇଛି ଟ୍ରାଏ କରୁଛି ଏ ଗୀତକୁ ଖାଲି ଗୀତଟା ଦେଇକରି ମଧ୍ୟ ଅପଲୋଡ଼ କରି ଯଦି ହେଇଗଲା ତ ଭଲ କଥା ନହେଲେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସୂଚନା ଦେବି ଆଉ ବୁଝିଲେ। ଆଉ ମ୍ୟୁଜିକ୍ ମଧ୍ୟ କରିଥିଲି ଭଲ ଲାଗିଥାନ୍ତା ମୋତେ ବି ଅଡ୍ ଲାଗିଲା କ'ଣ କରିବା ଏମିତି ବେଳେବେଳେ ହୁଏ କପିରାଇଟ୍ କ୍ଲେମ୍ ହେଲେ ଆଉ ମୁଁ କିଛି କରିପାରିବିନି ହେଲା। ରହୁଛି ନମସ୍କାର ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଇକି ରଖୁଛି। ଭୁଲ ଭାଲ ଥିବ ଥିଲା ଭଳିଆ ଲାଗୁଛି ମୋତେ ଭୁଲ କରିନାହିଁ ଯେ ଯାହା ଲେଖିଦେଇଛି ସେଇଟାକୁ ଆପଣ ଉଠେଇବେ ମୋତେ ଖରାପ ଲାଗୁଛି ଗୀତଟାରେ ଦେବା ପାଇଁ ମାନେ ଏଭଳିଆ ନୋଟେସନ୍ ମୁଁ ଦେଲି ବୋଲି କ୍ଷମା କରିବେ ହେଲା। ରହୁଛି।